नमस्ते ओडिशा, नमस्ते व्यूअर्स, वेलकम टू माय यूट्यूब चैनल नमस्ते ओडिशा विलेज लाइफ स्टोरीज। आज आम जाऊँ गोटे जगह को मालपुआ खाई, तो चारटा बेलू आम वेट कर चारटा समय हो मो सहित जड़ित रो सांग। आज आम जाऊँ गोटे जगह को देखा कौ जगह को जाऊँ ए भोलिया जूनियर इंजीनियर केवल गाँव मानक ही देखा जाए। आने दु जन मेकानिकल इंजीनियर गाड़ी तैयारी कर गाड़ी के तैयारी कर दी तो बाबू गाड़ी के तैयारी कला निजे तैयारी चक भाई कौन जो चप्पल Thank you.
ଏଇଟା ହେଉଛି ଆମ ଗାଁର କ୍ଲବ୍ ଘର। କ୍ଲବ୍ ଘରେ କିଛି ପିଲା ଖେଳୁଛନ୍ତି, ପିଲା ସ୍କୁଲା ଖେଳୁଛି। ତାସ୍ ଖେଳ ଚାଲିଛି, ଗାଁର ଲୋକମାନେ ଚାରିଟା ସମୟରେ ତାସ୍ ଖେଳନ୍ତି ଆଉ ସୋଲାର ଲାଇଟ୍ ଲାଗିଛି। ଏଇଟା ହେଉଛି ଗାଁର ଫିଲ୍ଡ ଆଉ ଫିଲ୍ଡର କାମ ଚାଲିଥିଲା, ଆପଣ ଦେଖିଥିବେ କାମ ହେଉଛି। ଆଉ ଏଠି ପିଲାମାନେ ଖେଳୁଛନ୍ତି, ଡ୍ୟାନ୍ସ ଦେଖ ସେମାନଙ୍କର। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଏମିତି ଗଡ଼ି ଖେଳୁଥିଲୁ, ଗୌଚରୀ ଖେଳୁଥିଲୁ, ବିଷମୃତ ଖେଳୁଥିଲୁ। ହେଲେ ଆଜିକାଲି ପିଲା ମୋବାଇଲ ଧରି ମେକଅପ୍ ବକ୍ସ ସିଜିନ୍ ଚାଲିଛି ଆଉ ଏଇଟା କି ଘରେ ଖାଇବୁ କହୁଛି, ଆମେ ଖାଇବୁ ଟାଙ୍ଗ ମେକଅପ୍ ବକ୍ସ। ଦେଖାଯାଉ କ'ଣ ବାହାରୁଛି, ଏଇଟା ଗୋଟେ ଗିଫ୍ଟ ମିଳେ ମେକଅପ୍ ବକ୍ସ। ଆଉ ଦେଖାଯାଉ ସେ କ'ଣ ବାହାରୁଛି, ଏଠି ଗୋଟେ ଗିଫ୍ଟ ବାହାରେ, ପିଲାମାନେ ବହୁତ ଖାଉଛନ୍ତି ଏଇଟା ନେଇକି। ମେକଅପ୍ ବକ୍ସ ବାହାରେ ଲିପଷ୍ଟିକ୍ ବାହାରିବ, କାନଫୁଲ ବାହାରେ, ଯଦି କାନଫୁଲ ବାହାରୁ ଶକ୍ତିର କାନ କାନଫୁଡ଼ା ହେଇଛି ଆଉ ସେ ପିନ୍ଧିବ। ଦେଖାଯାଉ ଦେଖାଯାଉ କାନଫୁଲ ବାହାରିଛି କି ନା, କାନଫୁଲ ବାହାରିଛି କହୁଛି, ବଢ଼ିଆ ଝିଅ କାନଫୁଲ ବାହାରିଛି ଶକ୍ତି ଆଜି ଏଇଟାକୁ ବାହାରିଛି କାନଫୁଲ କାନଫୁଲ ଦୁଇଟା କାନଫୁଲ ବାହାରିଛି, ଗୋଟେ ଶକ୍ତି ଗୋଟେ ପିନ୍ଧିକି ଦେଖିବ। ଏଇଟା ହେଉଛି ଡାଇମଣ୍ଡର ମିଳିଛି, ରେଡ୍ ଡାଇମଣ୍ଡ, ଆଉ ଏଇଟା ହେଉଛି ଗୋଲ୍ଡ ପିଓର 24 କ୍ୟାରେଟ୍ ଗୋଲ୍ଡର। ଆଉ ମେକଅପ୍ ବକ୍ସ ଖାଆନ୍ତୁ, ବହୁତ ବଢ଼ିଆ ଗିଫ୍ଟ ବାହାରୁଛି। ମୁଁ ସବୁବେଳେ ତିନିଟା ରାତି ରାତିରେ ହିଁ ଆମେ ଆଉଥରେ ପ୍ଲାନ୍ କରିଦେଲୁ ଆତ ଖାଇବୁ ବୋଲି। ଶକ୍ତି ଘରେ ରଖିଥିଲା, ଦେ ଟିକେ ଜଣ ଟିକେ ଖାଇକି ଦେଖେ ସେଇଟା ମୁଁ ଫାଡ଼ିଦେଲି ଆଉ ବିକି ଫାଡ଼ି ନେଲା ଆଉ ସେଇଟା